ନମସ୍କାର। ଆମେମାନେ ଭଗବାନଙ୍କୁ ପାଇବା ପାଇଁ କେତେ ପୂଜା କରୁଛେ, କେତେ ମନ୍ଦିରକୁ ଯାଉଛେ, କେତେ ଉପବାସ ରଖୁଛେ, କିନ୍ତୁ ସମସ୍ତେ କଣ ଭଗବାନଙ୍କୁ ପାଉଛନ୍ତି? ଗୋଟେ ଛୋଟ ଉଦାହରଣରୁ ବୁଝିବା ଆସନ୍ତୁ। ମହାଭାରତ ଯୁଦ୍ଧରେ ଭୀଷ୍ମ, ଦୁର୍ଯ୍ୟୋଧନ, ଦୁଃଶାସନ, ଦ୍ରୋଣ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଥିଲେ। ସମସ୍ତେ ଭଗବାନଙ୍କୁ ଦେଖି ବି ଛନ୍ତି, କିନ୍ତୁ ଭଗବାନଙ୍କୁ ପ୍ରକୃତରେ ପାଇଲା କିଏ? ସେ ହଉଛି ଅର୍ଜୁନ। କାରଣ ସେ ଭଗବାନଙ୍କ କଥାକୁ ଅନୁସରଣ କରିଥିଲେ, ନିଜ ବିବେକ ଅନୁସାରେ କାର୍ଯ୍ୟ କରିଥିଲେ। ସେ କେବେ ଅନ୍ୟାୟକୁ ସମର୍ଥନ କରିନାହାନ୍ତି, ଅନ୍ୟାୟ ପଥରେ ଯାଇନାହାନ୍ତି। ତ ସେମିତି ଆମେ ଯଦି ନିଜ ବିବେକ ଅନୁସାରେ କାମ କରିବା, ଆମେ ଯଦି ଭଗବାନଙ୍କ ବାଣୀକୁ ଅନୁସରଣ କରିବା, ଆମେ ଯଦି ଠିକ ଭୁଲ ବାଛିବା କାମ କରିବା ପୂର୍ବରୁ, ତାହେଲେ ଆମେ ନା ଭଗବାନଙ୍କୁ ନିଶ୍ଚିତ ଭାବରେ ପାଇବା। ଆଉ ଏ କଥାର ମୂଲ୍ୟ ଭାବିକି ଦେଖନ୍ତୁ।